ବନ୍ଧୁମାନେ ଆଜି ଗୋଟେ ସୁନ୍ଦର କଥାଟି ଆପଣମାନଙ୍କୁ କହିବାକୁ ଯାଉଛି। ଦେଖିବେ ଦେଖିବେ ଗଛର ଫଳ କେବେ ଶବ୍ଦ କରେ ନାହିଁ, କିନ୍ତୁ କିନ୍ତୁ ଶୁଖିଲା ପତ୍ର ପବନରେ ବହୁତ ଶବ୍ଦ କରେ। ଠିକ୍ ସେହିପରି ଜୀବନରେ ମଧ୍ୟ ପ୍ରାୟତଃ ଘଟେ। ଯେଉଁମାନେ ପ୍ରକୃତରେ ଭଲ ସେମାନେ କେବେ ନିଜକୁ ପ୍ରମାଣିତ କରନ୍ତି ନାହିଁ। ଆଜିକାଲି ଲୋକମାନେ ସତ୍ୟ ଅପେକ୍ଷା ଦେଖାଣିଆକୁ ଅଧିକ ପସନ୍ଦ କରନ୍ତି। ସେଥିପାଇଁ ଯେଉଁମାନେ ମିଛ କୁହନ୍ତି ସେମାନେ ଶୀଘ୍ର ବନ୍ଧୁ ହୋଇଯାଆନ୍ତି ଏବଂ ଯେଉଁମାନେ ସତ୍ୟ କୁହନ୍ତି ସେମାନେ ଭୁଲ ବୁଝା ପଡ଼ନ୍ତି। କିନ୍ତୁ ସମୟ ପ୍ରତ୍ୟେକ ମୁହଁରୁ ମୁଖା ଏବଂ ପ୍ରତ୍ୟେକ ସମ୍ପର୍କର ବାସ୍ତବକୁ ପ୍ରକାଶ କରିଦିଏ। ତାପରେ ଗୋଟିଏ ଦିନ ସେହି ଲୋକମାନେ ଆପଣଙ୍କୁ ମନେ ପକାନ୍ତି, ଯେଉଁମାନେ କେବେ ବି ଆପଣଙ୍କ ଗୁରୁତ୍ୱ ବୁଝିନଥିଲେ। ବନ୍ଧୁମାନେ ଠିକ୍ କହିଲେ ନା? ଜୟ ଜଗନ୍ନାଥ।